ସବୁବେଳେ ଖୁସିରେ ରୁହନ୍ତୁ, ହସନ୍ତୁ। ଦେଖିବେ ଜୀବନ ଆପଣଙ୍କୁ ଦୁଃଖ ଦେଇ ଦେଇ ଦିନେ ନିଜେ ଥକିଯିବ। ଭୋକ ସମସ୍ତ ସୀମା ଭାଙ୍ଗିଥାଏ ଏବଂ ଟଙ୍କା ସମସ୍ତ ମାନବିକତାକୁ ନଷ୍ଟ କରିଦିଏ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ ସତ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୋଇଥାଏ। ଗୋଟିଏ ସେକେଣ୍ଡରେ ଯଦି କିଛି ପରିବର୍ତ୍ତନ ହୁଏ ତେବେ ତାହା ହେଉଛି ମଣିଷର ମନ। ମିଠା ଶବ୍ଦ ହିଁ ମଣିଷର ଦର୍ପଣ ଅଟେ, ଯେଉଁଥିରେ ଏକ ସୁନ୍ଦର ଦୁନିଆର ପ୍ରତିଛବି ଦେଖାଯାଇଥାଏ। ଚେହେରାରେ କ'ଣ ଅଛି, ସେ ତ ସମୟ ସ୍ରୋତରେ ନୀତି ବଦଳିଥାଏ। କିଏ କହୁଛି ସଫଳତା ଭାଗ୍ୟ ନିର୍ଣ୍ଣୟ କରେ? ଯଦି ତୁମ ପ୍ରଚେଷ୍ଟାରେ ଶକ୍ତି ଥାଏ ତେବେ ଗନ୍ତବ୍ୟ ସ୍ଥଳ ଯେତେ ଦୂର ହେଉଥାଉ ନା କାହିଁକି ଭାଗ୍ୟକୁ ନଇବାକୁ ବାଧ୍ୟ କରିଦେଇଥାଏ। ଆଜିକାଲିର ଲୋକମାନେ ହୃଦୟରୁ ଦିଆଯାଉଥିବା ସମ୍ମାନରେ